ପ୍ରବେଶ ଶିକ୍ଷାକୁ ସ୍ୱାଗତ। ଆଜି ଆମେ କଥା ହେବା ଇତିହାସର ଏମିତି ଏକ ଘଟଣା ବିଷୟରେ, ଯାହା ଭାରତରେ ବ୍ରିଟିଶ ଶାସନର ମୂଳଦୁଆକୁ ଦୋହଲାଇ ଦେଇଥିଲା। ହଁ, ଆମେ କଥା ହେଉଛେ 1857ର ମହାବିଦ୍ରୋହ ବିଷୟରେ। କେବେ ଭାବିଛନ୍ତି, ଗୋଟିଏ ଛୋଟ ଗୁଜବ, ଗୋଟିଏ ରାଇଫେଲ କାର୍ଟ୍ରିଜ୍ କେମିତି ଏତେ ବଡ଼ ସାମ୍ରାଜ୍ୟରେ ନିଆଁ ଲଗେଇ ଦେଇପାରେ? ସେଇଆ ହିଁ ହେଇଥିଲା। ଏହା ଥିଲା ସେହି ଚିଙ୍ଗାରି। କିନ୍ତୁ ଏହି ଚିଙ୍ଗାରି ପାଇଁ ବାରୁଦ ଦଶନ୍ଧି ଦଶନ୍ଧି ଧରି ଜମା ହେଉଥିଲା। ତେବେ କ'ଣ ଥିଲା ସେହି ବିବାଦ? ଆସନ୍ତୁ ବୁଝିବା। ବ୍ରିଟିଶ ସେନାରେ ଗୋଟେ ନୂଆ ରାଇଫଲ ଆସିଲା, ଏନଫିଲ୍ଡ ରାଇଫଲ। ଆଉ ତାର ଯୋଉ କାର୍ଟ୍ରିଜ୍ ଥିଲା, ତାକୁ ବନ୍ଧୁକରେ ଲୋଡ୍ କରିବା ଆଗରୁ ଦାନ୍ତରେ ଛିଣ୍ଡେଇବାକୁ ପଡୁଥିଲା। ଆଉ ଠିକ୍ ସେତିକି ବେଳେ ଗୋଟେ ଖବର, ଗୋଟେ ଗୁଜବ ଚାରିଆଡ଼େ ବ୍ୟାପିଗଲା। କୁହାଗଲା କି ଏହି କାର୍ଟ୍ରିଜ୍ ଉପରେ ଗାଈ ଆଉ ଘୁଷୁରୀର ଚର୍ବି ଲାଗିଛି। ଏବେ ଭାବନ୍ତୁ, ହିନ୍ଦୁ ସୈନିକଙ୍କ ପାଇଁ ଗାଈ ପବିତ୍ର ଆଉ ମୁସଲମାନ ସୈନିକଙ୍କ ପାଇଁ ଘୁଷୁରୀ ହରାମ। ଏହା ତାଙ୍କ ଧର୍ମ ଉପରେ ସିଧାସଳଖ ଆକ୍ରମଣ ଥିଲା। କିନ୍ତୁ କଥା କ'ଣ କେବଳ ସେହି କାର୍ଟ୍ରିଜ୍ରେ ସୀମିତ ଥିଲା? ନା, ବିଲକୁଲ ନୁହେଁ। ସେଇଟା ତ ଥିଲା କେବଳ ଗୋଟେ ଚିଙ୍ଗାରି। ଅସଲ ନିଆଁ ତ ବହୁତ ଆଗରୁ ଲୋକଙ୍କ ମନ ଭିତରେ କୁହୁଳୁଥିଲା। ଚାଲନ୍ତୁ, ସେହି ଅସନ୍ତୋଷର କାରଣଗୁଡ଼ିକୁ ଟିକେ ଗଭୀର ଭାବେ ଦେଖିବା। ପ୍ରଥମେ ଆସିବା ରାଜନୈତିକ କାରଣକୁ। ଦେଖନ୍ତୁ, ବ୍ରିଟିଶମାନେ ଗୋଟିଏ ପରେ ଗୋଟିଏ ଏମିତି ନୀତି ଆଣୁଥିଲେ, ଯାହା ଭାରତୀୟ ଶାସକଙ୍କୁ ଅସହାୟ କରିଦେଉଥିଲା। ସେମାନଙ୍କର ଗୋଟିଏ ନୀତି ଥିଲା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ଯାହା ଅନେକ ରାଜ୍ୟ ଛଡ଼େଇ ନେଲା। ଏହାଛଡ଼ା ଭାରତୀୟ ରାଜାମାନଙ୍କୁ ସବୁବେଳେ ଅପମାନିତ କରାଯାଉଥିଲା। ଆଉ ଯେତେବେଳେ 1856ରେ ଅବଧ ଭଳି ଏକ ବଡ଼ ରାଜ୍ୟକୁ ସେମାନେ ନିଜ ଅଧୀନକୁ ନେଇଗଲେ, ସେତେବେଳେ ଲୋକଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ତେବେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଜିନିଷଟା କ'ଣ? ଆଚ୍ଛା, ଏଇଟା ଥିଲା ଲର୍ଡ ଡେଲହାଉଜିଙ୍କର ଗୋଟେ ଚାଲାକ ନୀତି। ଏହି ନିୟମ ଅନୁସାରେ ଯଦି କୌଣସି ରାଜାଙ୍କର ନିଜର ପୁଅ ନଥିବ, ତେବେ ତାଙ୍କ ମୃତ୍ୟୁ ପରେ ତାଙ୍କ ରାଜ୍ୟ ସିଧା ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଚାଲିଯିବ। ବାସ୍, ଏତିକି ହିଁ ଥିଲା। ଆଉ ଏଇ ନିୟମ ଯୋଗୁଁ ଝାନ୍ସୀ ଭଳି କେତେ ରାଜ୍ୟ ବ୍ରିଟିଶମାନେ ନେଇଗଲେ। କିନ୍ତୁ ଏଇ ଅସନ୍ତୋଷ କ'ଣ ଖାଲି ରାଜା ମହାରାଜାଙ୍କ ଭିତରେ ଥିଲା? ନା, ଏହାର ନିଆଁ ସାଧାରଣ ଲୋକଙ୍କ ଘରେ ବି ଜଳୁଥିଲା। ଆର୍ଥିକ ସ୍ତରରେ ଦେଖିଲେ, ବ୍ରିଟିଶମାନଙ୍କର ଭାରୀ ଟିକସ ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଦେଇଥିଲା। ସେମାନଙ୍କର ବିଲାତି ଜିନିଷ ଆସିବା ପରେ ଆମ ଦେଶର କାରିଗର, ବୁଣାକାର ସମସ୍ତେ ବେକାର ହୋଇଗଲେ। ଆଉ ଜମିଦାରୀ ପ୍ରଥା ତ ଲୋକଙ୍କ ଜୀବନକୁ ପୁରା ନରକ କରିଦେଇଥିଲା। ଏବେ ଆସନ୍ତୁ ସେନା ଭିତରକୁ। ଯେଉଁ ସିପାହୀମାନେ ବିଦ୍ରୋହ ଆରମ୍ଭ କଲେ, ତାଙ୍କର ଅବସ୍ଥା କ'ଣ ଥିଲା? ତାଙ୍କୁ ସବୁବେଳେ ଭେଦଭାବର ସହିବାକୁ ପଡୁଥିଲା। ସମାନ କାମ ପାଇଁ ଇଂରେଜ ସୈନିକଙ୍କଠାରୁ କମ୍ ଦରମା, ପ୍ରମୋସନର କୌଣସି ଆଶା ନଥିଲା। ତା ଛଡ଼ା ବ୍ରିଟିଶ ଅଫିସରମାନଙ୍କର ଖରାପ ବ୍ୟବହାର ତ ଥିଲା। ଆଉ ଗୋଟେ ମଜା କଥା ହେଲା, ସେନାରେ ଭାରତୀୟ ସୈନିକଙ୍କର ସଂଖ୍ୟା ବହୁତ ଅଧିକ ଥିଲା, କିନ୍ତୁ କ୍ଷମତା ଥିଲା ମୁଠାରେ ଇଂରେଜଙ୍କ ହାତରେ। ଖାଲି ରାଜନୀତି କି ଅର୍ଥନୀତି ନୁହେଁ, ଲୋକଙ୍କର ଧର୍ମ ଆଉ ସମାଜ ଉପରେ ବି ଆଞ୍ଚ ଆସୁଥିଲା। ଚାରିଆଡ଼େ ଗୋଟେ ଭୟ ଥିଲା ଯେ ଇଂରେଜମାନେ ସମସ୍ତଙ୍କୁ ଜୋର ଜବରଦସ୍ତି ଖ୍ରୀଷ୍ଟିଆନ କରିଦେବେ। ସେମାନଙ୍କର ନୂଆ ନୂଆ ନିୟମ, ଇଂରାଜୀ ଶିକ୍ଷା, ଏସବୁକୁ ଲୋକେ ନିଜ ସଂସ୍କୃତି ଉପରେ ଆକ୍ରମଣ ବୋଲି ଭାବୁଥିଲେ। ଆଉ ଏଇସବୁ ରାଗ, ଅସନ୍ତୋଷ ଆଉ ଭୟ ଭିତରେ ଯେତେବେଳେ ସେ ଚର୍ବି ଲାଗିଥିବା କାର୍ଟ୍ରିଜ୍ କଥା ଆସିଲା, ସେତେବେଳେ ଏହା ହିଁ ଶେଷ ପାହାର ଭଳି କାମ କଲା। ତେବେ ଯେତେବେଳେ ବିଦ୍ରୋହର ନିଆଁ ଜଳି ଉଠିଲା, ଏହାକୁ ଆଗକୁ ନେବା ପାଇଁ ଅନେକ ବୀର ଆଗେଇ ଆସିଲେ। ସେମାନେ ଥିଲେ ଏହି ସଂଗ୍ରାମର ପ୍ରକୃତ ଚେହେରା। ଆସନ୍ତୁ, ସେମାନଙ୍କ ମଧ୍ୟର କିଛି ପ୍ରମୁଖ ନେତାଙ୍କୁ ଜାଣିବା। ଦେଖନ୍ତୁ, ଦିଲ୍ଲୀରେ ବାହାଦୁର ଶାହ ଜଫର, କାନପୁରରେ ନାନା ସାହେବ ଓ ତାନ୍ତିଆ ଟୋପେ, ଲକ୍ଷ୍ନୌରେ ବେଗମ ହଜରତ ମହଲ, ଝାନ୍ସୀରେ ଆମ ସମସ୍ତଙ୍କ ପ୍ରିୟ ରାଣୀ ଲକ୍ଷ୍ମୀବାଇ ଆଉ ବିହାରରେ କୁଆଁର ସିଂ। ପ୍ରତ୍ୟେକ ନିଜ ନିଜ ଅଞ୍ଚଳରେ ବିଦ୍ରୋହର ନେତୃତ୍ୱ ନେଉଥିଲେ। ଆଉ ଏମାନଙ୍କ ଭିତରେ ଗୋଟେ ନାଁ ଅଛି, ଯାହା ଶୁଣିଲେ ଆଜି ବି ଦେହ ଶୀତେଇ ଉଠେ: ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ତାଙ୍କର ସାହସ, ତାଙ୍କର ବୀରତ୍ୱ ତାଙ୍କୁ ଏ ସଂଗ୍ରାମର ଏକ ଅମର ପ୍ରତୀକ କରିଦେଲା। ସତରେ ସେ ଥିଲେ ପ୍ରତିରୋଧର ଏକ ଜ୍ୱଳନ୍ତ ଶିଖା। ସେପଟେ ଦିଲ୍ଲୀରେ ବିଦ୍ରୋହୀମାନେ ଗୋଟେ ବଡ଼ ପଦକ୍ଷେପ ନେଲେ। ସେମାନେ ଶେଷ ମୁଗଲ ସମ୍ରାଟ ବାହାଦୁର ଶାହ ଜଫରଙ୍କୁ ସମଗ୍ର ହିନ୍ଦୁସ୍ତାନର ସମ୍ରାଟ ବୋଲି ଘୋଷଣା କରିଦେଲେ। ଯଦିଓ ସେ ବୟସ୍କ ଥିଲେ ଏବଂ ତାଙ୍କ ପାଖରେ ପ୍ରକୃତ କ୍ଷମତା ନଥିଲା, କିନ୍ତୁ ତାଙ୍କ ନାଁ ହିଁ ସାରା ଦେଶର ବିଦ୍ରୋହୀଙ୍କୁ ଏକଜୁଟ କରିବା ପାଇଁ ଯଥେଷ୍ଟ ଥିଲା। କିନ୍ତୁ ଏତେ ସାହସ, ଏତେ ବଳିଦାନ ପରେ ବି ଏହି ବିଦ୍ରୋହ ଶେଷରେ ସଫଳ ହେଲା ନାହିଁ। କାହିଁକି? କ'ଣ ଥିଲା ସେହି କାରଣ, ଯାହା ପାଇଁ ଏତେ ବଡ଼ ସଂଗ୍ରାମ ବିଫଳ ହୋଇଗଲା? ଏହା ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ଏହାର କାରଣ ଅନେକ ଥିଲା। ସବୁଠୁ ବଡ଼ କାରଣ ଥିଲା ଏକତାର ଅଭାବ। ସମସ୍ତେ ଲଢ଼ୁଥିଲେ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଅଲଗା ଅଲଗା ଥିଲା। କୌଣସି ଜଣେ କେନ୍ଦ୍ରୀୟ ନେତା ନଥିଲେ କି କୌଣସି ସଠିକ୍ ଯୋଜନା ନଥିଲା। ଆଉ ଏହି ବିଦ୍ରୋହ ପୁରା ଭାରତରେ ନ ବ୍ୟାପି କେବଳ ଉତ୍ତର ଆଉ ମଧ୍ୟ ଭାରତରେ ସୀମିତ ରହିଗଲା। ତା ସାଙ୍ଗକୁ ବ୍ରିଟିଶମାନଙ୍କ ପାଖରେ ଆଧୁନିକ ଅସ୍ତ୍ରଶସ୍ତ୍ର ଥିଲା ଆଉ ସେମାନେ ବହୁତ ସଂଗଠିତ ଥିଲେ। ଆଉ ସବୁଠୁ ଦୁଃଖର କଥା ହେଲା, ଆମ ନିଜ ଦେଶର କିଛି ରାଜା ହିଁ ସେମାନଙ୍କୁ ସାହାଯ୍ୟ କରୁଥିଲେ। ବିଦ୍ରୋହକୁ ଦବାଇ ଦିଆଗଲା, କିନ୍ତୁ ଏହା ପରେ ଯାହା ହେଲା ତାହା ଭାରତର ଇତିହାସକୁ ସବୁଦିନ ପାଇଁ ବଦଳାଇ ଦେଲା। ଏକ ନୂଆ ଯୁଗ ଆରମ୍ଭ ହେଲା, ବ୍ରିଟିଶ ରାଜ। 1858 ସୁଦ୍ଧା ବିଦ୍ରୋହ ପୂରାପୂରି ଶେଷ ହୋଇଗଲା। ଆଉ ଏହାର ତୁରନ୍ତ ପରିଣାମ କ'ଣ ହେଲା? ଇଂଲଣ୍ଡର ରାଣୀ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଶାସନ ଛଡ଼େଇ ନେଲେ। ଏବେ ଭାରତ ସିଧାସଳଖ ବ୍ରିଟେନର ସରକାର ଅଧୀନକୁ ଆସିଗଲା। ଏହାକୁ ହିଁ କୁହାଯାଏ ବ୍ରିଟିଶ ରାଜ, ଯାହା 1947 ପର୍ଯ୍ୟନ୍ତ, ମାନେ ଆମ ସ୍ୱାଧୀନତା ପର୍ଯ୍ୟନ୍ତ ଚାଲିଲା। ଆଚ୍ଛା, ବିଦ୍ରୋହ ଶେଷ ହୋଇଗଲା, ବ୍ରିଟିଶ ରାଜ ଆରମ୍ଭ ହେଲା, କିନ୍ତୁ 1857ର ସ୍ମୃତି, ତାକୁ ଆଜି କେମିତି ଦେଖାଯାଏ, ଏହାକୁ ନେଇ କାହାଣୀର ଗୋଟେ ବଡ଼ ମୋଡ଼ ଅଛି। ଏଇଠି ଦେଖନ୍ତୁ ଦୁଇଟି ଅଲଗା ଅଲଗା ଦୃଷ୍ଟିକୋଣ। ବ୍ରିଟିଶ ଐତିହାସିକମାନେ ଏହାକୁ କହନ୍ତି ସିପାହୀ ବିଦ୍ରୋହ ବା ସିପୋଇ ମ୍ୟୁଟିନି, ମାନେ ତାଙ୍କ ମତରେ ଏହା କେବଳ କିଛି ସୈନିକଙ୍କର ବିଶୃଙ୍ଖଳା ଥିଲା। କିନ୍ତୁ ଆମ ଦେଶର ରାଷ୍ଟ୍ରବାଦୀ ଐତିହାସିକମାନେ ଏହାକୁ କୁହନ୍ତି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସେମାନଙ୍କ ମତରେ ଏହା ଥିଲା ବିଦେଶୀ ଶାସନରୁ ମୁକ୍ତି ପାଇବା ପାଇଁ ପ୍ରଥମ ସଂଗଠିତ ପ୍ରୟାସ। ତେବେ ଶେଷରେ ପ୍ରଶ୍ନ ଏଇଆ, ଏହାକୁ ଏକ ବିଦ୍ରୋହ କୁହାଯିବ, ଏକ ସିପାହୀ ବିଦ୍ରୋହ, ନା ସ୍ୱାଧୀନତା ପାଇଁ ପ୍ରଥମ ଯୁଦ୍ଧ? ନା ଯାହା ବି ହେଉ, ଗୋଟିଏ କଥା ସତ ଯେ 1857ର ଏହି ଘଟଣା ଆଧୁନିକ ଭାରତର ମୂଳଦୁଆ ଉପରେ ଏକ ଗଭୀର ପ୍ରଭାବ ପକାଇଛି। ଏହା ବିଷୟରେ ନିଶ୍ଚୟ ଚିନ୍ତା କରିବା କଥା। ଆଶା କରୁଛୁ ଆଜିର ଏହି ଆଲୋଚନା ସମସ୍ତଙ୍କୁ ଭଲ ଲାଗିଥିବ। ଏହିଭଳି ଆହୁରି ଅନେକ ବିଷୟରେ ଜାଣିବା ପାଇଁ ଆଉ ବିଭିନ୍ନ ସରକାରୀ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଆଜି ହିଁ praveshexam.comରେ ରେଜିଷ୍ଟର କରନ୍ତୁ। ସେଠାରେ ମାଗଣା ମକ୍ ଟେଷ୍ଟ ଆଉ ଏଆଇ ପାୱାର୍ଡ ଲର୍ଣ୍ଣିଂ ଟୁଲ୍ସର ସୁବିଧା ମିଳିପାରିବ। ଯଦି ଆଜିର ଏହି ଆଲୋଚନା ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବା ଆଉ ଏକ ନୂଆ ବିଷୟ ସହିତ।